ଡବଲ ଅଣ୍ଡା କହିକି ଦେଲା ହେ ଦେଖିଲା ଦେଖୁନ ଖଡ଼ା କରି ରଖିଦେଇଛି ଏତେ ଡବଲ ଅଣ୍ଡା କହିକି ଠକେଇ ଦେଲା ଭାଇନା କେମିତି ଉଡ଼େଇଲା ଗୋଟେ ଆମେ ଭାବିଲୁ ଡବଲ ଅଣ୍ଡା ଦେଖିଲା ବେଳକୁ ଫଡ଼ା ଫଡ଼ା ଦେଇକି ଡବଲ ଅଣ୍ଡା କହିଦେଇଛି ଆଜିକାଲି ଲୋକମାନେ ବହୁତ ଚାଲାକି ହେଣି ଭାଇନା ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ଆଶା କରୁଛୁ ବହୁତ ଭଲ ଥିବେ ସ୍ୱାଗତ କରୁଛୁ ମୋର ଆଉ ନୂଆ ଭିଡ଼ିଓରେ ଆଜି ଆମେ ବାହାରି ସାରିଛୁ ସୁରଟ ଯିବା ପାଇଁ ମୋର ଜର୍ଣ୍ଣିଟା କିପରି ରହିବ ସେଟା ଆପଣ ଫାଷ୍ଟ ଲାଷ୍ଟ ଯାଇ ଦେଖିକି ଜାଣିପାରିବେ ଚାଲନ୍ତୁ ସାଙ୍ଗମାନେ ଫାଇନାଲ ଟ୍ରେନ୍ରେ ଚଢ଼ିଗଲୁ ଆମେ ସେଫ୍ ଯିବା ତ ସାଙ୍ଗମାନେ ଫାଇନାଲି ସେଇଟ୍ରେ ମୁଁ ବସିଗଲି ଡିନର ହବ ଖାଇହେବ କ'ଣ ଅଛି ପୁରୀ ଆଉ ଆଳୁ ଭଜା ବିଚିତ୍ର କ'ଣ ଆସିଥିଲା ଘରୁ ଆଳୁ ଭଜା ଆଉ ପୁରୀ ତାକୁ ଖାଉଛେ ସାଙ୍ଗମାନେ ଫାଇନାଲି ଖିଆ ପିଆ ସରିଲା ତ ଏବେ ଯାଉଛୁ ମୁଁ ଶୋଇବା ପାଇଁ ରାତି 11 ବାଜି ସାରିଲାଣି ମୁଁ ଯାଉଛି ପୁରୀ ଅହମ୍ମଦାବାଦରେ ସୁରଟ ଯାଉଛି ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ ଏବେ ସକାଳ 6 ବାଜିଯାଇଛି ଏବେ ଟ୍ରେନ୍ ପହଞ୍ଚିଯାଇଛି ଆମର ଓଡ଼ିଶା କଣ୍ଟା ଗଞ୍ଜିରେ ବ୍ରସ୍ କରୁଛି ତ ବ୍ରସ୍ କଲା ପରେ କିଛି ଜଳଖିଆ ଖାଇବାକୁ ପଡ଼ିବ କାହିଁକିନା ଆମେ ରାତିରେ ଯାହା ଘରୁ ନେଇ ଆସିଲୁ ତାହା ଖାଇ ସରିଯାଇଛି ତ ଏବେ ଫଟାଫଟ ବ୍ରସ୍ କରିକି ଯିବା ଗଲା ପରେ ଦେଖିବା କ'ଣ ଟ୍ରେନ୍ ଭିତରେ ଅଛି ତାହା ଖାଇଦେବେ କ'ଣ ବିଚିତ୍ର କ'ଣ ଜଳଖିଆ ସଂସ୍ଥା ହବ କ'ଣ ଅଛି ସିଙ୍ଗଡ଼ା ଅଛି ଆଳୁ ଚପ୍ ସିଙ୍ଗଡ଼ା ଗୋଟେ 10 ଟଙ୍କା ଏ କାଲିର ପୁରୀ ଭଣ୍ଡା ସହିତ ଖାଇଦେବ ଫାଇନାଲ ଜଳଖିଆ ଖିଆ ସରିଲା ତ ଏବେ ବସିଛୁ ଟିକେ ରେଷ୍ଟ କରିବା ଆଉ ଦେଖିବା ଅପେକ୍ଷା କରିବା କି ଦ୍ୱିପହରକୁ କ'ଣ ଖାଇବା ପ୍ଲାନିଂ ଅଛି ପ୍ଲାନିଂ ସେମିତି କିଛି ନାହିଁ ଭାବୁଛି ଅଣ୍ଡା ବିରିୟାନୀ ଅର୍ଡ଼ର ଗନ୍ଧିଆ ଜାଙ୍କ୍ସନ୍ରେ କିଣା ହେଲା 80 ଟଙ୍କା ପ୍ଲେଟ୍ ବିଚିତ୍ର କ'ଣ ଭୋକ ଲାଗିଲାଣି ଚାଲ ଏଇଟା କାଢେ ଆଉ ଜର୍ନିର ସେକେଣ୍ଡ ଡେ ସେକେଣ୍ଡ ଡେ ଡିନର ପାଇଁ କ'ଣ କ'ଣ ଆଇଟମ୍ ଆସିଛି କରୁଛନ୍ତି ବିଚିତ୍ର ସେକେଣ୍ଡ ଡେ ଲାଷ୍ଟ ଡେ ଆଜି ଲାଷ୍ଟ ଡେ ଯେ ଲାଷ୍ଟ କଡ଼େ କାଲି ଲାଷ୍ଟ ହେବ ଆଜି ହେଉଛି ସେକେଣ୍ଡ ଡେ ଇଏ ଆରାମରେ ପଡ଼େ ତ ଆଜି ଅଣ୍ଡା ଅର୍ଡ଼ର ହେଇଛି ଆଉ ଆଜି ଅଣ୍ଡା ଝୋଳ ଆଉ ଭାତ ଡାଲି ଆଉ ଗୋଟେ କ'ଣ ସାଧା ତରକାରୀ ଇଏ ବିଚିତ୍ର ଖାଉଛି ଭାଇନା ଆମକୁ ଡବଲ ଅଣ୍ଡା କହିକି ଦେଲା ହେ ଦେଖିଲା ଦେଖୁନ ଖଡ଼ା କରି ରଖିଦେଇଛି ଏତେ ଡବଲ ଅଣ୍ଡା କହିକି ଠକେଇ ଦେଲା ଭାଇନା କେମିତି ଉଡ଼େଇଲା ଗୋଟେ ଆମେ ଭାବିଲୁ ଡବଲ ଅଣ୍ଡା ଦେଖିଲା ବେଳକୁ ଫଡ଼ା ଫଡ଼ା ଦେଇକି ଡବଲ ଅଣ୍ଡା କହିଦେଇଛି ଆଜିକାଲି ଲୋକମାନେ ବହୁତ ଚାଲାକି ହେଣି ଭାଇନା ଲୋକସାନରେ ପଡ଼ିଲୁ ଆମେ ଅଣ୍ଡା ବିନାରି କିଣିକି
Mumbai Central.